ଭାଇମାନେ ସବୁ କରିବେ, କେବେ ହେଲେ ଅନାଥ ଆଶ୍ରମରୁ କୌଣସି କନ୍ୟା ସନ୍ତାନକୁ ଗ୍ରହଣ କରିବେ ନାହିଁ। ଯଦି ଗ୍ରହଣ କରିବେ, ତାହେଲେ ଏହା ହାତେ କିଳା ନେବେ। କାହିଁକି କହୁଛି, ଚାଲନ୍ତୁ ଭିଡ଼ିଓଟିଆକ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ଭାଇମାନେ, ଆମେରିକାର ଜଣେ ଦମ୍ପତି ଏଇ ଝିଅଟିକୁ କୋଳକୁ ନେଇଥିଲେ। ଆମେରିକାରେ କହିଲା, ମତେ ଯୌନ ନିର୍ଯାତନା କରୁଛନ୍ତି, ମତେ ହାରାସମେଣ୍ଟ କରୁଛନ୍ତି, ମତେ ଟର୍ଚର କରୁଛନ୍ତି, ମତେ ମାରଧର କରୁଛନ୍ତି। ଭିଡ଼ିଓ ପୋଷ୍ଟ କରିଥିଲେ। ଯେତେବେଳେ ଓଡ଼ିଶାକୁ ଫେରି ଆସିଲା, ଓଡ଼ିଶାରେ ତାର ବାଇଟ୍ ବଦଳିଗଲା। କାରଣ ମା ଘରିକା ମତେ କିଛି କହିନାହାନ୍ତି। ମୁଁ ଏଠି ଗୋଟେ ଚତୁର୍ଥ କ୍ଲାସରେ ଥିଲେ, ଏଇ ଓଡ଼ିଶାରେ ସେ ମାତ୍ର ଚତୁର୍ଥ ଯାଏଁ ପଢିଥିଲେ। ଚତୁର୍ଥ କ୍ଲାସରେ ଗୋଟେ ଟୋକାକୁ ଦେଖିଥିଲେ, ଡ୍ୟାସଟା ତାଙ୍କୁ ଭାରି ପସନ୍ଦ, ଆମେରିକାରୁ ଟାଣି ଆଣିଛି। ବର୍ତ୍ତମାନ କ'ଣ କହିବେ ଆପଣ? ଏଇଭଳିଆ ଘଟଣା ଜାଣିବା ପରେ ଆପଣ କ'ଣ କେବେ ଅନାଥ ଆଶ୍ରମରୁ କୌଣସି ଝିଅକୁ ଗ୍ରହଣ କରିବେ? କାହିଁକି ଗ୍ରହଣ କରିବେ? କାହିଁକି ପଛପଟେ କିଳା ନେବେ? ତେଣୁକରି ଏଇ ଝିଅଟି, ଗୋଟିଏ ଝିଅଟି ପାଇଁ, ଏଇ ଖରାପ ଝିଅଟି ପାଇଁ ମାନେ ପୁରା ଅନାଥ ଆଶ୍ରମର ଯେତେ ପିଲା ଆଡପ୍ଟ ଭବିଷ୍ୟତରେ ହେବା କଥା ଆଉ ହେଇପାରିବେନି। ତାଙ୍କ ଭବିଷ୍ୟତକୁ ଏଇ ଝିଅଟା ଅନ୍ଧାର କରିଦେଲା। ଛି ଛିରେ ଝିଅ, ଛି। ଶେଷରେ ମୁଁ ଏଇ କଥାଟା କହିବି ସେଜଲ, ନା ତୁ ଏ କୂଳରେ ହେଇପାରିବୁ, ନା ତୁ ସେ କୂଳରେ ହେଇପାରିବୁ। ତୁ ମଝି ନଈରେ ହିଁ ବୁଡ଼ି ମରିବୁ। ବିଷ ଖାଇବୁ ନା ରସି ଦେବୁ, ଏଇଟା ଶିରଧାର୍ଯ୍ୟ। ଡାଇଲଗ ଥିଲା ଷଷ୍ଠରୁ ନଷ୍ଟ, ତୁ ଶଳା ଚତୁର୍ଥରୁ ନଷ୍ଟ। ଚାଲ ବାଜେ ଝିଅଟା।